ମହିଳାମାନଙ୍କ ପାଇଁ ଯେଉଁ ବିରୋଧୀ ଦଳମାନଙ୍କର ଯେଉଁ ଅସୂୟା ଭାବ ସେମାନେ ପାର୍ଲାମେଣ୍ଟରେ ପ୍ରଦର୍ଶନ କଲେ ଏବଂ ଯେଉଁଭଳି ଭାବରେ କଦର୍ଯ୍ୟ ବକ୍ତବ୍ୟ, କଦର୍ଯ୍ୟ ସ୍ୱରରେ ବିଭିନ୍ନ କଥାକୁ ଅତ୍ୟନ୍ତ ଅମାନୁଷିକ ଭାବରେ କହିଛନ୍ତି, ସେ ବାବଦରେ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ କଷ୍ଟ ଦେଇଛି। ସମସ୍ତେ ସେଥିପାଇଁ ଦୁଃଖିତ ଏବଂ ଏଥିରେ ମହିଳାମାନଙ୍କୁ ଲ ମେକିଂ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ, ଏ ଯେଉଁ ଶାସନ ବ୍ୟବସ୍ଥା କ୍ଷେତ୍ରରେ ଅଧିକ କେମିତି ଗୁରୁତ୍ୱ ଦେଇ ହେବ, ତା ଉପରେ ଆଲୋଚନା ହେବ ଏବଂ ଆଲୋଚନାରେ ନିଶ୍ଚିତ ଭାବରେ ଯାହା ନିର୍ଯାସ ଆସିବ, ସେ ଉପରେ ପୁଣି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ କିଏ କ'ଣ କହିବାରେ କିଛି ମନା ନାହିଁ। ମୋ କହିବା କଥା ହେଲା ଯେ ତାଙ୍କ ଦଳ ଯାହାଙ୍କ ନାଁରେ ହେଇଛି, ସେ ବିଜୁ ପଟ୍ଟନାୟକ 91 ମସିହାରେ ଏ ବାବଦରେ ଆଡ଼ଭୋକେସି କରୁଥିଲେ ଏବଂ ଏ ବାବଦରେ ଯେଉଁ ଲୋକାଲ ବଡି ନିର୍ବାଚନରେ 50% ଯେଉଁ ସ୍ଥାନ ସଂରକ୍ଷଣ, ସିଏ ବି ତାଙ୍କରି ସମୟରେ ହେଇଥିଲା ଏବଂ ତାଙ୍କରି ନାଁରେ ହେଇଥିବା ଦଳ, ତାଙ୍କ ପୁଅଙ୍କ ନେତୃତ୍ୱରେ ଚାଲୁଥିବା ଦଳ ଆଜି ପାର୍ଲାମେଣ୍ଟରେ ମହିଳା ରିଜର୍ଭେସନକୁ ବିରୋଧ କରୁଛନ୍ତି। ସେ ତାଠୁ ଆଉ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ ବୋଲି ମୋର ଏଇଟା ବ୍ୟକ୍ତିଗତ କଥା। ତେଣୁକରି ମୋ କହିବା କଥା ହେଲା ଯେ ଥରେ ରାଜନୀତିରୁ ବାହାରକୁ ଆସିକି ମହିଳାମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି, ମହିଳାମାନଙ୍କୁ ତାଙ୍କର ଯେଉଁ ହକ୍, ତାକୁ ହକ୍ ଫେରାଇବାକୁ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି, ସେଥିରେ ସାମିଲ ହୁଅନ୍ତୁ। ମୁଁ ଭାବୁଛି ଭଲ ହେବ।